ମାଗୁର ମାଛ ସୋରିଷ ବଟା ଝୋଳ। ହ୍ୟାଲୋ କଣ ଟୋକା ମାନେ ମାଗୁର ମାଛ ଟେକି ପାରୁନ? କଲ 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 ହଉଛନ୍ତି। ହଉ ଟେକ। ଉଠି ଯା। ଉଠି ଯାଉ। ଖାଲି ତ ଛାଟିରୁ ପାଟିରୁ ମାଗୁର ମାଛ। ମାଗୁର ମାଛ ଛଟପଟେ ପଳେଇଲା ସବୁ ତଳକୁ। ଆରେ ପିନା ଏରା ମାରିବେନି। ନା ମାରିବେନି ତା ମାରିଲେ ବିନ୍ଧିବ ଆଉ। ଏରା ମାରିବେନି। ଏ କଣ୍ଟା ଥାଏ ମାରି ଦିଅନ୍ତି ଏରା। ହଁ କଣ୍ଟା ଅଛି ଦିଟା ନା। ଏ ବାଗେ ସାଗେ ଧର। ଜୟ ଜଗନ୍ନାଥ ମାନେ ୱେଲକମ୍ ଟୁ ଚ୍ୟାନେଲ। ଆଜି ପିଲାମାନଙ୍କ ପାଇଁ ବାଗେଇକି ମାଗୁର ଝୋଳଟା କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ମାଗୁର ମାଛ ଝୋଳ ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଓଡ଼ିଆ ଚ୍ୟାନେଲ ପରେ ଭାଇ ସବସ୍କ୍ରାଇବ କରନ୍ତୁ। ଆମେ ଓଡ଼ିଆ ଭାରି ବଢିଆ। ମାରି ଚାଲ।